ନୀଳାନ୍ଦ୍ରି କନ୍ଦରା ନନ୍ଦିମ୍ ଇନ୍ଦିରାଳୟ ବନ୍ଦିତମ୍ ବନ୍ଦେ ମନ୍ଦାରଂ ଇନ୍ଦିରା ମନ୍ଦିରମ୍ ମହ। ନୀଳାଚଳବାସୀ ଆନନ୍ଦ କନ୍ଦ ସଚିଦାନନ୍ଦ ଘନ ନୀଳ ବେଶରେ ଯିଏ ସଚରାଚର ଜଗତକୁ ନିଜ କରୁଣା ବାରିରେ ପ୍ଲାବିତ କରନ୍ତି, ଯାହାଙ୍କ କରୁଣା କୈବଲ୍ୟ ପାଇଁ ଆଚାଣ୍ଡଳ ବ୍ରାହ୍ମଣ, ସୁର, ଅସୁର, ଗନ୍ଧର୍ବ, କିନ୍ନର, ନାଗ, ନରଠାରୁ ଅଶରୀରୀ ଯାଏ ଚାତକ ପରି ଚାହିଁ ରୁହନ୍ତି, ଯିଏ ଚାରି ଜାତିକୁ ଚାରି ବର୍ଗ ପ୍ରଦାନ କରିପାରନ୍ତି, ତାଙ୍କରି ଚରଣ କମଳରେ କୋଟି କୋଟି ଦଣ୍ଡବତ। ଶ୍ରୀ ଜଗନ୍ନାଥ କେବଳ ଗୋଟିଏ ଶବ୍ଦ ନୁହେଁ, ପ୍ରତିଟି ଓଡ଼ିଆର ହୃଦସ୍ପନ୍ଦନ। ମୋହ ମାୟା ସଂସାରରୁ ରକ୍ଷା ପାଇବା ପାଇଁ ସମସ୍ତେ ଧାଇଁ ଆସନ୍ତି ସେଇ କାଳିଆ ସାଆନ୍ତଙ୍କ ପାଖକୁ। ହଁ ଭକ୍ତବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଏଇ ଚାରି ଜାତିର ଲୋକଙ୍କୁ ଚାରି ବର୍ଗର କୈବଲ୍ୟ ପ୍ରଦାନ କରୁଛନ୍ତି ତାହା ନୁହେଁ, ଏହି କ୍ଷେତ୍ରର ମହିମା ବି ଅନନ୍ୟ। ଏହି କ୍ଷେତ୍ର ସ୍ୱର୍ଗ ଭୋଗର ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଏଠାରେ ଅବସ୍ଥାନ କଲେ ମୁକ୍ତି ମଧ୍ୟ ମିଳିଥାଏ। ତେଣୁ ସ୍କନ୍ଦ ପୁରାଣ କହିଲେ, ପୁରୁଷୋତ୍ତମ ମହାତ୍ମ୍ୟಂ କ୍ଷେତ୍ରଂ ପରମ ଦୁର୍ଲଭಂ ଯତଃ ସ୍ୱର୍ଗଶ୍ଚ ଭୋଗଶ୍ଚ ମୁକ୍ତିଶ୍ଚୈବ କରିସ୍ଥିତା। ଏଠାରେ ସ୍ୱର୍ଗ, ଭୋଗ, ମୁକ୍ତି ହାତ ମୁଠାରେ ଅଛି। ଏ କମ୍ବୁ କଟକ ରାଜା ଜଗନ୍ନାଥ ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏହି ଚାରି ବର୍ଣ୍ଣ ସମଗ୍ର ମାନବ ଜାତିର ରଙ୍ଗର ନିଦର୍ଶନ। ଏକ ପ୍ରତୀକାତ୍ମକ ଭାବରେ ସମଗ୍ର ବିଶ୍ୱବାସୀଙ୍କ ନିକଟରେ ସମାନତା, ମୈତ୍ରୀଭାବ, ଭ୍ରାତୃତ୍ୱ ଭାବ ପ୍ରଚାର କରୁଛି। ବସୁଧୈବ କୁଟୁମ୍ବକମ୍, ସମଗ୍ର ସଂସାର ତାଙ୍କର ଗୋଟିଏ ପରିବାର। ଆଉ ସେ ହେଉଛନ୍ତି ସମଗ୍ର ବିଶ୍ୱ ଦରବାରର ପ୍ରାଣକର୍ତ୍ତା ବା ପ୍ରାଣବିନ୍ଦୁ। ସେ ଏକମାତ୍ର ଦେବତା, ଯିଏ ଏ ସଂସାରକୁ ଚଳାଉଛନ୍ତି।